ଦେଖନ୍ତୁ, ଆଜି ଠାରୁ ନବରାତ୍ରି ପୂଜା ଆରମ୍ଭ ହେଇଛି ସତ, କିନ୍ତୁ ମାଙ୍କର ଯେତେ ଷୋଡ଼ଶ ପୂଜା କହିପାରେ ଆରମ୍ଭ ହେଇସାରିଲାଣି, ଆଜି ଦଶମ ଦିନ ଷୋଡ଼ଶ ପୂଜାରେ। ସେଥିପାଇଁ ଯେହେତୁ ଚଳଚଞ୍ଚଳ ରହିଛି କଟକ ଚଣ୍ଡୀମନ୍ଦିର, ତ ଆମ ସହିତ ଅଛନ୍ତି ମୁଖ୍ୟ ପୂଜକ ମନୋଜ ମାଇନା। ମନୋଜ ମାଇନା, କିଭଳି ରହିଛି ଯେହେତୁ ଷୋଡ଼ଶ ପୂଜା ଆରମ୍ଭ ହେଇଯାଇଛି, କିନ୍ତୁ ଆଜି ଠାରୁ ନବରାତ୍ର ଆରମ୍ଭ ହେଉଛି, ଆଉ ବ୍ରତଧାରୀଙ୍କ ପାଇଁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି ମନ୍ଦିରରେ? ଦେଖନ୍ତୁ, ଯେଉଁମାନେ ବ୍ରତଧାରୀ ଅଛନ୍ତି ସେମାନେ ମାନସିକ କରି ଦୀପ ଉଠି ବସାନ୍ତି ଏବଂ ଘରେ ମଧ୍ୟ ବସେଇ ପାରିବେ। ଆମ ପାଇଁ ନବରାତ୍ରର କହିଲେ ଆମେ ସେଇ ଯେଉଁ ଷୋଡ଼ଶ ଉପଚାର ପୂଜା ଯେଉଁ ଆରମ୍ଭ ହେଲା ମୂଳାଷ୍ଟମୀ ଠାରୁ, ସେଇଦିନ ଠାରୁ ଆମ ପାଇଁ ସବୁଦିନ ସମାନ। ଖାଲି ବିଶେଷ ପୂଜାରେ ଥାଏ ଷଷ୍ଠୀ ଠାରୁ, ଷଷ୍ଠୀ ସପ୍ତମୀ ଅଷ୍ଟମୀ ନବମୀ ଏବଂ ତା ପରଦିନ ବିଶ୍ରାମ ପଡ଼ୁଛି ଏବଂ ତା ପରଦିନ ଦଶମୀ। ଏଇ ଦିନ ଯେଉଁ ବେଶ ଗୁଡ଼ିକ ଆମେ କରୁ, ଏଇ ଦିନ ବେଶ ଗୁଡ଼ିକ କ୍ରମରେ କିଛି ପରିବର୍ତ୍ତନ ହୁଏନି। ଯେମିତି ଷଷ୍ଠୀ ଦିନ ଆମେ ରଖିଛୁ ଗାୟତ୍ରୀ ବେଶ, ତା ପରଦିନଟି ସପ୍ତମୀ ଦିନ ହେଉଛି ବଗଳାମୁଖୀ ବେଶ, ତାପରେ ମହାସରସ୍ୱତୀ ମହାକାଳୀ ମହାଲକ୍ଷ୍ମୀ ମହାସରସ୍ୱତୀ ଏବଂ ଅନ୍ତିମ ଦିନଟି ହେଉଛି ମହିଷମୂଳ ଦିନ। ନବରାତ୍ରିରେ କ'ଣ ଆଜି ଯେଉଁମାନେ ସବୁ ବ୍ରତ କରନ୍ତି, ଯେଉଁ ବ୍ରତଧାରୀମାନଙ୍କର ଆଜି ବହୁତ ମନରେ ଉତ୍ସାହ ଥାଏ, ସେମାନେ ଏଇ 9 ଦିନ ଦ୍ୱାରା ତାଙ୍କର ଅଖଣ୍ଡ ଜାଳି ମାଆଙ୍କୁ ନିଜକୁ ସମର୍ପଣ କରି ମାଆଙ୍କୁ ଡାକନ୍ତି। ତେବେ ଏଇଠି ପ୍ରଶ୍ନ ଉଠୁଛି, ମା ଯେଉଁ ମୂଳାଷ୍ଟମୀ ଦିନ ଆବାହନ କରିଥାନ୍ତି, ମାଙ୍କର ଯେଉଁ ଆବାହନର ମୂଳାଷ୍ଟମୀକୁ ଆମେ କହୁଛୁ ମାଙ୍କର ଧରାବତରଣ ଦିନ, ତାର ଉଦ୍ଦେଶ୍ୟ କ'ଣ? ତାର ଉଦ୍ଦେଶ୍ୟ ହେଉଛି କେବଳ ସନ୍ତାନମାନଙ୍କର ପାପ ଆଉ ପାପୀମାନଙ୍କୁ ସଂସାରରୁ ଦୂର କରିବାର ହେଉଛି ମୂଳ ଲକ୍ଷ୍ୟ। ତେଣୁ ସେଇଥିପାଇଁ ଆମେ ସମସ୍ତେ ମାଙ୍କୁ ମୁଁ ରହିତ ସମର୍ପଣ ହେଇଗଲେ ହିଁ ଆମର ସବୁକିଛି ସାଧନ ହେଇପାରିବ, ସବୁ ରିଷ୍ଟ ଖଣ୍ଡନ ହେଇପାରିବ, ସବୁ ଅଭିଷ୍ଟ ପୂର୍ଣ୍ଣ ହେଇପାରିବ। ଯେତେବେଳେ ବେଶ ରହିଛନ୍ତି ମା, ପ୍ରତି ବର୍ଷ ସାରା ମା କଟକ ଚଣ୍ଡୀଙ୍କ ପୂଜା ଥାଏ, ଆପଣଙ୍କ ମାନ ପାଇଁ କେତେ ଅପେକ୍ଷା ଥାଏ ଏଇ ପୂଜାଟି, କି ଦୁର୍ଗା ପୂଜା କି ଷୋଡ଼ଶ ପୂଜା, କେତେ ଅପେକ୍ଷା ଥାଏ କଟକ ଚଣ୍ଡୀଙ୍କର? କଟକ ଚଣ୍ଡୀଙ୍କର ସବୁଠୁ ବଡ଼ ପର୍ବ କହିଲେ ଦଶହରା ପର୍ବ, ଆଉ ଦଶହରାରେ ସମସ୍ତେ ବହୁତ ମଜା କରନ୍ତି, ଆମେ କିନ୍ତୁ କିଛି କରିପାରୁନା। ଆମେ ଭକ୍ତମାନଙ୍କ ପାଇଁ କେବଳ ଅଛୁ, ଆମେ ଯେମିତି କହୁଛୁ ୱି ଆର୍ ଫର୍ ଦି ଡିବୋଟି ବାଇ ଦି ଡିବୋଟି ଆଣ୍ଡ ଅଫ୍ ଦି ଡିବୋଟି, ଆମମାନଙ୍କ ପାଇଁ ବହୁତ କଟକଣା ଲାଗୁ ହୁଏ। ମୂଳାଷ୍ଟମୀ ଠାରୁ ଆମେ କ୍ଷୟର ହେବୁନି, ଲଣ୍ଡ୍ରିକି ଲୁଗା ଯିବନି, ଘରେ ଅନ୍ୟର ପାକ ଖାଇବୁନି, ଘରେ ପୋଡ଼ାପୋଡ଼ି ହେବନି। ଦିସ୍ ଇଜ୍ ଅଲସୋ ଆପ୍ଲିକେବଲ୍ ଫର୍ ଲେଡ଼ିଜ୍ ଅଲସୋ, ସ୍ତ୍ରୀ ଲୋକମାନେ ପାଇଁ ମଧ୍ୟ ନଖ କାଟିବେନି ସେମାନେ, ତେଣୁ ସହବାସ କରିବୁନି, ବହୁତ ରେଷ୍ଟ୍ରିକ୍ସନ୍ ଆମମାନଙ୍କ ପାଇଁ, ତାର ଭିତରେ ଆମେ ଚାଲୁ। ଭକ୍ତମାନେ ଆସୁଛନ୍ତି, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛନ୍ତି, ତାରି ଭିତରେ ଯେହେତୁ ଗୋଟେ ଜାଗା ସଙ୍କଟ ହେଇଛି, ତାରି ଭିତରେ କିଭଳି ଭାବରେ? ହଁ, ଏ ବର୍ଷ ଆମ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ହେବ। ନବଦୁର୍ଗଙ୍କ ପୂଜା କରାଯାଏ, ଦେଖନ୍ତୁ ଯେଉଁମାନେ ନବରାତ୍ରି ବ୍ରତଧାରୀ ସେମାନଙ୍କର ବହୁ ଦିନର ପ୍ରତୀକ୍ଷା ଥାଏ ଯେ ଏଇ ଆଜିର ଦିନଟି କେମିତି ଆସିବ। ସେମାନେ ମାଙ୍କ ପାଖକୁ ଆସି ତାଙ୍କର ଦୀପ ପ୍ରଜ୍ୱଳନ କରନ୍ତି ଏବଂ 9 ଦିନ ପାଇଁ ଯେମିତି ତାଙ୍କର ଯିଏ ଯେଉଁଭଳି ଯାହାର ଶ୍ରଦ୍ଧା ଯେତିକି ସେହି ଅନୁସାରେ ସେ ଉପବାସ କରନ୍ତି, ମାଙ୍କ ପାଖରେ ମାନସିକ କରନ୍ତି, ତେଣୁ ଆଜିର ଦିନଟି ନିହାତି ଭାବରେ ଭଲ ଦିନ ବୋଲି କହିବାକୁ ହୁଏ। କିନ୍ତୁ ଆମ ପାଇଁ 16 ଦିନ, ଷୋଡ଼ଶ ଦିନାତ୍ମକ ଷୋଡ଼ଶ ଉପଚାର ପୂଜା। ହଁ, ସମସ୍ତେ ଖୁସିରେ ଥାନ୍ତି, ଆମେ ଦୁଃଖରେ ନଥାଉ, କିନ୍ତୁ ଆମ ପାଇଁ ବହୁତ ରେଷ୍ଟ୍ରିକ୍ସନ୍ ଥାଏ। ଯେମିତି ମୂଳାଷ୍ଟମୀ ଠାରୁ ଦଶମୀ ପର୍ଯ୍ୟନ୍ତ ଆମେ କ୍ଷୟର ହେବୁନି, ଲଣ୍ଡ୍ରିକି ଲୁଗା ଯିବନି, ଘରେ ଅନ୍ୟର ପାକ ଖାଇବୁନି କି ଘରେ ପୋଡ଼ାପୋଡ଼ି କିଛି ହେବନି, ସହବାସ କରିବୁନି, ଇଭେନ୍ ସ୍ତ୍ରୀ ଲୋକମାନେ ମଧ୍ୟ ସେମାନେ ନଖ କାଟିବେନି, ଏହିସବୁ ଜିନିଷ ବହୁତ ରେଷ୍ଟ୍ରିକ୍ସନ୍ ଥାଏ। ମୂଳାଷ୍ଟମୀ ଯେମିତି ମୁଁ କହିଛି, ଆମେ ପ୍ରଥମେ ପଞ୍ଚଗବ୍ୟ ପାନ କରିବୁ, ପଞ୍ଚଗବ୍ୟ ପାନ କରିସାରିଲା ପରେ ପଇତା ବଦଳେଇବୁ, ପଇତା ବଦଳେଇ ସାରିଲା ପରେ ଆପଣ ପଞ୍ଚାମୃତ ପାନ କରିବେ। ତାର ତାତ୍ପର୍ଯ୍ୟ ହେଲେ ଅନଲେସ୍ ଅନ୍ଟିଲ୍ ୟୁ ଆର୍ କମ୍ପ୍ଲିଟଲି ପ୍ୟୋର୍, ଆପଣ ମହାଦେବୀଙ୍କୁ ଆମନ୍ତ୍ରଣ କେମିତି କରିବେ? ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।